ମୁଁ କେଦାରନାଥ ଜେନା ଘର ପାନପଲ୍ଲୀ। କେମିତି କ'ଣ ଘଟଣା ଘଟିଥିଲା? ସେ ଆମ ଗାଁର ଭ୍ରମର ବୋଲି ଗୋଟେ ପିଲା, ଭ୍ରମର ଗୋଟେ ସ୍ୱାଇଁ, ଭିକାରୀ ସ୍ୱାଇଁଙ୍କ ପୁଅ। ସେ ଓଏସ୍ଏଲ୍ରେ କାମ କରନ୍ତି, ଓଏସ୍ଏଲ୍ର କର୍ମଚାରୀ। ସେ ପୋର୍ଟ ଭିତରେ ରାତିରେ କାଲି ଡ୍ୟୁଟି କରୁଥିଲେ, ସୁପରଭାଇଜର ଡ୍ୟୁଟି। ତେଣୁ 10 ନମ୍ବର ପ୍ଲଟ୍ରେ, ଟାଟା ପ୍ଲଟ୍ରେ ଡ୍ୟୁଟି କରୁଥିବା ବେଳେ ଗୋଟେ ଡମ୍ଫର ତାଙ୍କୁ ମାଡ଼ ଦେଇଛି। ମାଡ଼ ଦେବା ଭିତରେ ସେ ସୁପରଭାଇଜର ଯେଉଁଠି, ସେଇ ଡମ୍ଫର ଡ୍ରାଇଭର ମଧ୍ୟ ଖୋଜିଛି ଯିଏକି ଚାଲାଣ କଲେକ୍ସନ୍ କରିବା ପାଇଁ। ତେଣୁକରି ସେଇ ନିଜେ ଦେଖିକିରି ସେଇଠୁ ଫେରାର ହେଇଗଲା। ଯେତେବେଳେ ମରିଯାଇଛି ଫେରାର ହେଇଗଲା, କିନ୍ତୁ ଆମ ନଲେଜ ହେଇନି ଏପର୍ଯ୍ୟନ୍ତ ପ୍ଲାଣ୍ଟ ଭିତରୁ କେମିତି ବଡ଼ି ଆସିକି ଏଠିକି ମେଡ଼ିକାଲରେ ପଡ଼ିଛି। ତାପରେ ଆମେ ଗାଁ ଲୋକ ଖବର ପାଇଲୁ, ଆସି ଏଠି ପହଞ୍ଚିଛୁ। ପହଞ୍ଚିଲା ପରେ ଓଏସ୍ଏଲ୍ର ଦାସ ବୋଲି ଜଣେ ସୁପରଭାଇଜର, ସେ ବଡ଼ି ପାଖରେ କାଲି ରାତିରେ ବହୁତ ସମୟ ଥିଲେ, ସକାଳୁ ବି ଆସିକି ମୁହଁ ମାରିକି ଯାଇଛନ୍ତି। କିନ୍ତୁ ତାର କମ୍ପାନୀ ସେକ୍ସନ୍ ଅନ୍ୟାନ୍ୟ ଭଲମନ୍ଦ କୌଣସି ବିଷୟରେ କେହି ଆଲୋଚନା ଆମ ସହିତ କରୁନାହାନ୍ତି। ଆମେ ବାଧ୍ୟ ହୋଇକି ରାଜରାସ୍ତାରେ ରୋକିବୁ, ନଚେତ ପାରାଦ୍ୱୀପ ବନ୍ଦର ଗେଟ୍କୁ ଅବରୋଧ କରିବୁ। ତେଣୁକରି ସେ ବହୁତ ଦୁଷ୍ଟ ପରିବାର, ଅଭାବ ଶ୍ରେଣୀ ଭିତରେ ଜୀବନଯାପନ କରନ୍ତି। ତା ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଛି ପରିବାର ଏବଂ ନବବିବାହିତା ପତ୍ନୀ ବର୍ତ୍ତମାନ ଏହି ଅବସ୍ଥାରେ ରହିଛି, ଛୋଟ ପିଲାଟି। ତେଣୁକରି ଏଇଭଳି ଅବସ୍ଥା ହେଇଛି। ତେଣୁକରି ଆମେ ଚାହୁଁଛୁ ଆଶୁ ସମାଧାନ ହେବା ଉଚିତ। ଆଶୁ ସମାଧାନ ଯଦି ପ୍ରଶାସନ ଏଥିରେ ହସ୍ତକ୍ଷେପ ନ କରି, ଯଦି ଆଶୁ ସମାଧାନ ନ କରିବ, ଆମେ ବାଧ୍ୟ ହୋଇକି ଅବରୋଧ କରିବୁ। ରାସ୍ତା ହେଉ, ବନ୍ଦର ଗେଟ୍ ହେଉ, ଆମେ ଏସବୁ ପଦକ୍ଷେପକୁ ଯିବୁ ଆପଣମାନଙ୍କ ଜରିଆରେ। ଆଉ